ବଲିଉଡ ଚଳଚ୍ଚିତ୍ରରେ ସପୋର୍ଟିଂ ଭୂମିକାରେ ଅଭିନୟ କରିଥିବା ତଥା ଅନେକ ଟିଭି ଜଣାଶୁଣା ଚେହେରା ବା ଭେଟେରାନ୍ ଅଭିନେତା ୟୁସିଫ୍ ହୁସେନଙ୍କ ପରଲୋକ ହୋଇଛି। ଗତକାଲି ତାଙ୍କର ବିଳମ୍ବିତ ରାତିରେ ଦେହାନ୍ତ ହୋଇଛି। ଗତକାଲି ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ମୁମ୍ବାଇ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 73 ବର୍ଷ ହୋଇଥିଲା। ୟୁସୁଫ୍ ହୁସେନଙ୍କ ଜ୍ୱାଇଁ ତଥା ଡାଇରେକ୍ଟର ହଂସଲ ମେହେତା ଏ ସମ୍ପର୍କରେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇ ଗଭୀର ଶୋକ ପ୍ରକଟ କରିଛନ୍ତି। ଶ୍ୱଶୁରଙ୍କୁ ହରାଇବା ପରେ ହଂସଲ ମେହେତା ଏକ ଭାବପ୍ରବଣ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ଶ୍ୱଶୁରଙ୍କ ସହ ବିତାଇଥିବା ସମସ୍ତ ଜିନିଷ ବିଷୟରେ ଉଲ୍ଲେଖ କରିଛନ୍ତି। ଏନେଇ ହଂସଲ ମେହେତା ଟ୍ୱିଟ୍ କରି କହିଛନ୍ତି, ମୋ ଶ୍ୱଶୁର ତଥା ବାପା ସମାନ ଜଣାଶୁଣା ପ୍ରଡ୍ୟୁସର ତଥା ଆକ୍ଟର ୟୁସୁଫ୍ ହୁସେନଙ୍କ ଦେହାନ୍ତ ହୋଇଛି। ମୁଁ ସତରେ ଅନାଥ ହୋଇଗଲି, ଜୀବନ ଆଉ ଆଗ ପରି ରହିବ ନାହିଁ। ଗତ ରାତି 3ଟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅଭିନେତାଙ୍କ ମୃତ୍ୟୁ ବିଷୟରେ ସୂଚନା ସାମ୍ନାକୁ ଆସିବା ମାତ୍ରେ ବଲିଉଡ୍ ତାରକାମାନେ ତାଙ୍କୁ ସମବେଦନା ଜଣାଇଛନ୍ତି। ଅଭିନେତ୍ରୀ ପୂଜା ଭଟ୍ଟ, ଅଭିନେତା ଅଭିଷେକ ବଚ୍ଚନ, ମନୋଜ ବାଜପେୟୀ ଏହି ଅଭିନେତାଙ୍କ ମୃତ୍ୟୁକୁ ସମବେଦନା ଜଣାଇଛନ୍ତି। ୟୁସୁଫ୍ ହୁସେନ ଟେଲିଭିଜନ ଜଗତର ସଫଳତା ପାଇବା ପରେ 2002 ମସିହାରେ ବଲିଉଡ୍ରେ ପାଦ ଥାପିଥିଲେ। ଅଗ୍ନି ବରସ ଫିଲ୍ମ ଜରିଆରେ ସେ ବଡ଼ ପରଦାରେ ଏଣ୍ଟ୍ରି କରିଥିଲେ। ଏହାପରେ ସେ ରଇସ୍, ଧୁମ୍ 2, ଦିଲ୍ ଚାହତା ହେ, ରାଜ, ଶାହିଦ, ଓ ମାଇ ଗଡ୍, ଦବଙ୍ଗ 3 ଆଦି ଫିଲ୍ମରେ ନିଜ ଅଭିନୟରେ ଛାପ ଛାଡ଼ି ଦେଇଛନ୍ତି। ଏଥିସହିତ ଟିଭିରେ ସେ ସିଆଇଡି, କୁମକୁମ୍ ଭଳି ସିରିଏଲ୍ରେ ମଧ୍ୟ ଅଭିନୟ କରିଛନ୍ତି। ୟୁସୁଫ୍ ହୁସେନ ଶେଷ ଥର ପାଇଁ ୱେବ୍ ସିରିଜ୍ ହଷ୍ଟେସ୍ରେ ଡାକ୍ତର ଅଲି ଭାବରେ ନଜର ଆସିଥିଲେ। ରିପୋର୍ଟ, ଓଡ଼ିଶା ସମାଚାର।